ତୁମେ ଠିକ୍ ଅଛ ବୋଲି କାହାକୁ ପ୍ରମାଣ ଦେବାର ଆବଶ୍ୟକତା ନାହିଁ। ତୁମେ ଠିକ୍ ହୋଇ ରୁହ, ଏହା ହିଁ ଯଥେଷ୍ଟ। କାରଣ ଯିଏ ତୁମକୁ ବିଶ୍ୱାସ କରେ ତାକୁ ପ୍ରମାଣର ଆବଶ୍ୟକତା ନାହିଁ। ଆଉ ଯିଏ ତୁମକୁ ବିଶ୍ୱାସ କରେ ନାହିଁ ତାକୁ ଯେତେ କହିଲେ ସେ ମାନିବ ନାହିଁ। ସେତିକି ନଇଁଯାଅ ଯେତିକି ଆବଶ୍ୟକ, କିନ୍ତୁ ଅନାବଶ୍ୟକ ନଇବା ଦ୍ୱାରା ଲୋକ ତୁମକୁ ଛୋଟ ବୋଲି ଭାବିବେ। ଏ ସଂସାରରୁ ଆଜି ପର୍ଯ୍ୟନ୍ତ କାହାକୁ ଧନରୁ, ଭୋଜନରୁ, ଜୀବନରୁ, ସ୍ତ୍ରୀ ପାଖରୁ ପୂର୍ଣ୍ଣ ତୃପ୍ତି ମିଳିନାହିଁ। ଏମାନଙ୍କ ଯେତେ ଅଧିକ ଉପଭୋଗ କରିବ ସେତେ ଅଧିକ ଏମାନଙ୍କୁ ପାଇବାକୁ କାମନା ବଢ଼ିବ। ଯେଉଁଠି ଆପଣଙ୍କୁ ସମ୍ମାନ ନାହିଁ ସେ ଜାଗାକୁ କେବେ ଯିବାର ଆବଶ୍ୟକତା ନାହିଁ। ତାହା କାହା ଘର ହେଉ ଅବା ହୃଦୟ। ଅହଙ୍କାର ବି ଆବଶ୍ୟକ ହୋଇଥାଏ ଯେବେ କଥା ଅଧିକାରର, ଚରିତ୍ରର ଏବଂ ସମ୍ମାନର ଆସିଥାଏ। ମୂର୍ଖ ବ୍ୟକ୍ତିଙ୍କ ଠାରୁ ନିଜ ପ୍ରଶଂସା ଶୁଣିବା ଅପେକ୍ଷା ଜ୍ଞାନୀ ଲୋକଙ୍କ ଠାରୁ ଗାଳି ଶୁଣିନେବା ଭଲ। ଅହଙ୍କାର ଭିତରେ ବୁଡ଼ିଥିବା ଲୋକଙ୍କୁ ନିଜ ଭୁଲ କେବେ ବି ଦେଖାଯାଏ ନାହିଁ, ଆଉ ଅନ୍ୟର ଭଲ କଥାକୁ ସେ ବୁଝିପାରେ ନାହିଁ। ଅହଙ୍କାର ହିଁ ମଣିଷକୁ ବର୍ବାଦ କରିଦିଏ। ଧୋକା ଖାଇବାର ମାନେ ଏହା ନୁହେଁ ଯେ ଆପଣ ଚାଲିବା ଛାଡ଼ିଦେବେ, ବରଂ ଧୋକା ଖାଇବାର ମାନେ ଏହା ତ ଆପଣ ସମ୍ଭାଳି ଯିବେ। ହାରିବା ସେତେବେଳେ ଆବଶ୍ୟକ ହୋଇଥାଏ ଯେତେବେଳେ ଲଢ଼େଇ ନିଜ ଲୋକଙ୍କ ସହ ହୋଇଥାଏ। ଜିତିବା ସେତେବେଳେ ଆବଶ୍ୟକ ହୋଇଥାଏ ଯେତେବେଳେ ଲଢ଼େଇ ନିଜ ସହିତ ହୋଇଥାଏ। ଯାହା ପାଖରେ ଭଲ ଗୁଣ ଅଛି, ଯାହା ପାଖରେ ଧର୍ମ ଅଛି, ସେ ହିଁ ଜୀବିତ ଅଛି ଏ ଦୁନିଆରେ। ଗୁଣହୀନ, ଧର୍ମହୀନ ବ୍ୟକ୍ତିର ଜୀବନ ନିରର୍ଥକ ଅଟେ। ଜୀବନ ନା ଭବିଷ୍ୟତରେ ଅଛି ନା ଅତୀତରେ ଅଛି। ଜୀବନ ତ ଏହି ମୁହୂର୍ତ୍ତରେ ଅଛି। ବଞ୍ଚିବା ପାଇଁ ନା ପ୍ରତ୍ୟେକ ଦିନ ମରିବାକୁ ପଡ଼େ ଏଠି। କେବେ ଭୋକିଲା ପେଟରେ ତ କେବେ ବିନା ବିଶ୍ରାମରେ, କେବେ ଦାୟିତ୍ୱ ବୋଝରେ ତ ଟିକେ ହସିବା ପାଇଁ ଅନେକ ବାହାନା ଖୋଜିବାକୁ ପଡ଼େ ଏଠି। କେବେ ଏକାନ୍ତରେ ତ କେବେ ପୁଣି ଭିଡ଼ ଭିତରେ, କେବେ ପୁଣି ଅତୀତର ଭାବନାରେ। ଦୁଃଖ ସମସ୍ତଙ୍କ ଜୀବନରେ ଆସିଥାଏ। କିଛି ଲୋକ ଦୁଃଖରେ ଭାଙ୍ଗି ପଡ଼ନ୍ତି, ଆଉ କିଛି ଲୋକ ସେହି ଦୁଃଖକୁ ସହି ଜୀବନରେ ଆଗକୁ ବଢ଼ନ୍ତି।